ସେମିତି ତୁ ଶ୍ୱଶୁର ଘରକୁ ଯିବୁ? ହଁ ସାଙ୍ଗ, ତୁ ଠିକ୍ କହିଛୁ, ମୁଁ ଶ୍ୱଶୁର ଘରକୁ ଯିବି। ମୁଁ ତ ଶ୍ୱଶୁର ଘରକୁ ଯିବି, କ'ଣ କହିମି କ'ଣ କରିମି ମୁଁ ଜାଣିନି। ଏଇ କଥା ତୁ ଜାଣିନୁ, ତିନିଟା କଥା କହିବୁ ସବୁବେଳେ, ବଡ଼ ପାଟିରେ କଥା କହିବୁ ସବୁବେଳେ, ଉଚ୍ଚ ଜାଗାରେ ବସିବୁ, ଯେତେବେଳେ ଖାଇବାକୁ ଦେବେ ମନା କରିବୁ, କହିବୁ ନା ଖାଇବିନି ନା ଖାଇବିନି ନା। ଠିକ୍ ଅଛି ସାଙ୍ଗ, ମୁଁ ଆଜି ସେଇଆ କରିବି। ଏତେ ବେଳ ହେଲାଣି, ଜୁଇଁ ପୁଅ ଗଲେ କୁଆଡ଼େ? ଜୁଇଁ ପୁଅ ଗଲେ କୁଆଡ଼େ, କେତେ ବେଳ ଗଲାଣି? କ'ଣ ଏଠି ଟହଲ ମାରିଛ? ଜୁଇଁ ପୁଅ ଆସିବେ, କେତେ କାମ ବାକି ଅଛି ସିଆଡ଼େ। ହେଇଲୋ, ଜୁଇଁ ପୁଅ ଆଇଲେଣି। ବାପା ନମସ୍କାର, ମା ନମସ୍କାର। ହଉ ଜୁଇଁ ପୁଅ ଭିତରକୁ ଆସ। ଶାଶୁମା, ଆପଣ ଜଣେ ମହାନ ମହିଳା, ସ୍ନେହମୟୀ, କରୁଣାମୟୀ। ଜୟ ପୁଅ ଟିକେ ରହିଯାଅ, ଆସ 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 ଆସ। ଜୟ ପୁଅ ଯାହା କହିଥିଲା ଆଉ ଥରେ ଟିକେ କହିଲ। ଆପଣ ଜଣେ ସ୍ନେହମୟୀ, କରୁଣାମୟୀ, ମମତା ମହି, ଆପଣଙ୍କ ପରି କେହି ଦେଖିଲା ମୋ ଜୟ କେତେ ଭଲ। ଆରେ ସାଙ୍ଗ, ତ କହିଥିଲା ସବୁବେଳେ ଉଚ୍ଚ ଜାଗାରେ ବସିବୁ, ଏଇଟା ତ ଉଚ୍ଚ ଜାଗା, ଏଇଠି ବସିଯିବି ଆଉ। ବାବା, ତମ ପାଇଁ ମୁଁ କ୍ଷୀରି ବନେଇଛି, ନିଅ କ୍ଷୀରି ଟିକେ ଖାଇଦିଅ। ନା ମୁଁ ଖାଇବିନି, ନା ମୁଁ ଖାଇବିନି, ନା ମୁଁ ଖାଇବିନି। କ୍ଷୀରି ତ ଖାଇବାର ଇଚ୍ଛା ଅଛି, ହେନେ ମନା। ଏଇଠି ତା ଟିକେ ପଡ଼ିଗଲା, ଯାଉଛି ଚାଖିକି ଦେଖେ କୋଉନେ ନାଉଛି। ବଢ଼ିଆ ତ ଲାଗୁଛି, କ'ଣ କଲେ ଖାଇପାରିବି ଦେଖେ। ଶାଶୁମା କୋଉଠି ରଖିଛନ୍ତି? ଆରେ ତାହେଲେ ଶାଶୁମା ଏଇଠି ଆରେ କ୍ଷୀରି ତ ମୋ ଉପରେ ପଡ଼ିଗଲା, ଏବେ ମୁଁ କ'ଣ କରିବି? ଆରେ ସେଇଠି ତ ତୁଳା ପଡ଼ିଛି, ଆଉ ସେଠି ଗରି ପଡ଼ିନି। ଆରେ ତ ପୁରା ମେଣ୍ଢା ଭଳିଆ ହେଇଗଲି, ସେଇଠି ତ ମେଣ୍ଢା ଭଳିଆ ଅଛନ୍ତି, ସେଇଠି ଯାଉଛି ଲୁଚି ମୋ ଯାଇ ମେଣ୍ଢା ଯାଇ ନୁହଁ, ମୋ ଯାଇ ଭାରି ସରଳ। କ'ଣ ହେଲା?